ରାଜଧାନୀରେ ଥମୁନି ଡେଙ୍ଗୁ, ଟାୟାର ଦୋକାନୀକୁ ତାଗିଦ କଲା ବିଏମ୍ସି। ସୂଚନା ଅନୁଯାୟୀ, ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା ପାଇଁ ଭୁବନେଶ୍ୱର ଏବେ ଡେଙ୍ଗୁ ହଟସ୍ପଟ୍ ପାଲଟିଛି। ନୂଆପଲ୍ଲୀ ଅଞ୍ଚଳରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରତିବର୍ଷ ସହରରେ ହଟସ୍ପଟ୍ ପାଲଟୁଥିବା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏବେଠୁ ଡେଙ୍ଗୁ ଡରାଇଲାଣି। ବିଭିନ୍ନ ୱାର୍ଡରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରତିଦିନ ପ୍ରତିଦିନ ସଂଖ୍ୟା ବୃଦ୍ଧି ପାଉଛି। ରୋଗୀ ଚିହ୍ନଟ ପରେ ତତ୍ପର ହୋଇ ବିଏମ୍ସି। ବିଏମ୍ସି ପକ୍ଷରୁ ନୀଳାଦ୍ରି ବିହାର ବିଭିନ୍ନ ଅଞ୍ଚଳରେ ସଚେତନ କରାଯାଇଛି। ନୀଳାଦ୍ରି ବିହାର ସେକ୍ଟର 1 ମୁଖ୍ୟ ରାସ୍ତା ଦୋକାନୀ ସମ୍ମୁଖରେ ରହିଥିବା ଟାୟାର ଗୁଡ଼ିକ ହଟାଯାଇଛି। ପୁନର୍ବାର ଦୋକାନ ଆଗରେ ଟାୟାର ନ ରଖିବା ସମ୍ପୃକ୍ତ ଦୋକାନୀକୁ ତାଗିଦ କରିଛି ବିଏମ୍ସି। ସେହିପରି ପଇଡ଼ ଦୋକାନୀକୁ ମଧ୍ୟ ତାଗିଦ କରାଯାଇଛି। କର୍ପୋରେଟ ମୋନାଲିସା ସାହୁ କଲୋନୀରେ ବୁଲି ଲୋକଙ୍କୁ ଡେଙ୍ଗୁ ବିଷୟରେ ବୁଝାଉଛନ୍ତି। ଘର ବାହାରେ ଫୁଲକୁଣ୍ଡ, ମାଟି କୁଡ଼ୁଆ, ପ୍ଲାଷ୍ଟିକ ଡବା ନ ରଖିବା ସହ ମଶାରୀ ଟାଙ୍ଗି ଶୋଇବାକୁ ନିବେଦନ କରିଛନ୍ତି। ସାଲିଆ ସାହିରେ ମଧ୍ୟ ସଚେତନ କରାଯାଇଛି। ବିଏମ୍ସି ଟିମ୍, ଆଶାକର୍ମୀ ବସ୍ତି ବୁଲି ସଚେତନ କରିଛନ୍ତି। Bureau report, Sahara news.